ହ୍ୟାଲୋ ସାଙ୍ଗମାନେ, welcome to my new vlog। ତ ଆଜି ସକାଳୁ ଉଠିବା ପରେ ଦେଖିଲା ବେଳକୁ ବର୍ଷା ଜୋରରେ ପକାଉଛି। ତ ବର୍ଷା ହେଲା ମାତ୍ରେ ତ ଆମକୁ ତ କିଛି କ୍ରିସ୍ପି ଖାଇବା ପାଇଁ ମନ ହେବ, କିଛି ଛଣା ଛଣି ଖାଇବା ପାଇଁ। ତ ମୁଁ ଆଜି ଭାବୁଥିଲି କ'ଣ ବନେଇବି। ତ ଏମିତି ଭାବିକି ମୋ ମନକୁ ଗୋଟେ ଆଇଡ଼ିଆ ଆସିଲା, ଛତୁଆ ବରା ବନେଇଲେ କେମିତି ହେବ? ତ ମୁଁ ଆଜି କଲି ଛତୁଆ ବରା ବନେଇବା ପାଇଁ। ଛତୁଆ ବରା ବନେଇବା ପାଇଁ ଆପଣମାନେ ଯେତିକି ବି ଛତୁଆ ବରା କରିବେ, ଖାଇବେ, ତ ସେତିକି ହିଁ ଛତୁଆ ନେବେ। ତ ମୁଁ ଏଠି ଛତୁଆ ନେଇଛି, ତା ଦେହରେ କଞ୍ଚା ଲଙ୍କା ଆପଣମାନେ ପକାଇ ନେବେ। ତ ମୁଁ ଏଠି କାଟିକି ଏମିତି ଛୋଟ ଛୋଟ କରି ପିଆଜ କାଟିଛି, ଆପଣମାନେ ବି ସେମିତି କାଟିକି ପିଆଜ ପକାଇ ନେବେ। ତା ଦେହରେ ଆମେ ଏଠି ନେଇଛି, ମୁଁ ଏଠି ଲୁଣ ପକାଇଛି ଆଉ ଭେସୁଙ୍ଗା ପତ୍ର ବି ପକାଇଛି। ବି ଆପଣମାନେ ଯେତିକି ଲୁଣ ପକାଇବେ ଆପଣମାନଙ୍କ ହିସାବରେ। ତ ମୁଁ ଏଠି ଲଙ୍କାଗୁଣ୍ଡ ବି ପକାଇଛି। ଆପଣମାନେ ଯେତିକି ରାଗ ଖାଇବେ, ସେତିକିରେ ହିଁ ପକାଇବେ ଲଙ୍କାଗୁଣ୍ଡ। ତ ଏଠି ଆମେ ଭଲସେ ଗୋଳେଇ ନେବା ତାକୁ। ତ ଆମେ ଆକୁ ବେଶୀ ପାଣିଆ କରିବାନି, ତ ଆମେ କାଠୁଆ ହିଁ ରଖିବା ଆକୁ, ଏମିତି ଅଟା ଚକୁଡ଼ା ପରିକା। ତ ଏଠି ଆମର ଭଲସେ ଚକୁଡ଼ି ହେଇଯାଇଛି। ତ ମୁଁ ଏବେ କଢ଼େଇ ଗରମ କରିବା ପାଇଁ କଢ଼େଇ ବସେଇ ନେଲି ଗ୍ୟାସ୍ରେ। ତ ଏଠି ଆମର କଢ଼େଇ ଗରମ ହେଲା ପରେ ମୁଁ ଏଠି ତେଲ ଦେଇ ନେଇଛି। ଆମକୁ ତେଲ ଗରମ କରିବା ପାଇଁ କିଛି ସମୟ ଛାଡ଼ିଦେବା। ତ ଏଠି ଆମର ତେଲ ଗରମ ହେଇଯାଇଛି। ତ ତେଲ ଗରମ ହେଇଛି କି ନାହିଁ, ତ ଅଳ୍ପ କିଛି ପକେଇକି ଦେଖିନେବା ଆମେ ତା ଦେହରେ। ତ ଏଠି ଆମର ଭଲସେ ହିଁ ତେଲ ଗରମ ହେଇଯାଇଛି। ତ ଆମେ ଏମିତି ହାତରେ ଗୋଳା କରିକି, ଛୋଟ ଛୋଟ କରିକି ତାକୁ ଚାପି ନେବା ଟିକେ ହାତରେ। ଏମିତି ଚାପି ନେଇକି ପକେଇ ନେବା ଆମେ ତା ଦେହରେ। ତ ଏମିତି ମୁଁ ଆଉ ବି କିଛି ଏମିତି କରିକି ପକେଇ ନେଇଛି। ତ ଆମେ ଏମିତି ସବୁକୁ ପକେଇ ନେବା। ସେ ଟିକେ ଗୋଲ୍ଡେନ୍ କଲର୍ ହେଇ ଆସିଲେ ଆମେ ତାକୁ କାଢ଼ିବା। ତ ଏଠି ନଉଟେଇ ଦେବା ଟିକେ ଆମେ। ତ ଦେଖନ୍ତୁ, ଏଠି ବଢ଼ିଆ ସେ ଗୋଲ୍ଡେନ୍ କଲର୍। ଯେତେ ଗୋଲ୍ଡେନ୍ ହେବ, ସେତେ କ୍ରିସ୍ପି ହେବ, ଖାଇବା ପାଇଁ ବି ଭଲ ଲାଗିବ। ତ ଏଠି ଆମର ଏଠି ଛଣା ଛଣି ହେଇଯାଇଛି। ତ ଏମିତି କରିକି ମୁଁ ସବୁ ଛାଣି ନେଲି। ତ ଏଠି ଆଉ ଟିକେ ବି ପକେଇ ନେଇଛି। ତାକୁ ଭଲସେ ଛାଣି ସାରିଲା ପରେ ଆମର ଏଠି ରେଡ଼ି ହେଇଗଲା ଗରମା ଗରମ ମୁସମୁସିଆ ଛତୁଆ ପକୁଡ଼ି। ତ ଏଠି ବହୁତ କ୍ରିସ୍ପି ଆଉ ଟେଷ୍ଟି ଲାଗୁଛି। ତ ଏବେ ଆମେ ଚାଲିଲୁ ଖାଇବା ପାଇଁ। ତ ପୁଣି ଦେଖା ହେବ ନେକ୍ସଟ।